3 hours later. ବେ ରାଜୁ, ଉଠୁନୁ, ଦିନ 9ଟା ହେଲାଣି। ହାଇ ଗାଇସ୍, ଦେଖ, ତମେ ମୋତେ ଜାଣିନ କି ମୁଁ ବି ତୁମକୁ ଜାଣିନି। ତ ତମେ କହୁଥିବ କାହିଁକି ଆମେ ଭିଡ଼ିଓ ଦେଖୁଛେ? ଭିଡ଼ିଓ କାହିଁକି ଦେଖୁଛ ସେଇଟା ତମେ କେମିତି ଜାଣିବ? ମୁଁ କହିଲେ ତ ଜାଣିପାରିବ। ଭିଡ଼ିଓ ଦେଖ, ସବୁ ଜାଣିପାରିବ। ଦେଖ, ମୋ ନାଁ ପ୍ରଦୀପ, ମୁଁ ଗୋଟେ ସିଧା ସାଧା ଛୁଆ। ମୋ ଲାଇଫ୍ର ଏମ୍ କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି। ଲୋକମାନେ ଏମ୍କୁ କେମିତି ଆଚିଭ୍ କରିବେ ଜାଣିପାରନ୍ତିନି, କିନ୍ତୁ ମୁଁ ଆଜି ଯାଏଁ ମୋ ଏମ୍ କ'ଣ ହିଁ ଜାଣିପାରିଲିନି। ତମେ କହୁଥିବ ବାଣ୍ଡ ଆ ପାଖରେ ସୋଫା ସେଟ୍ କେଉଁଠୁ ଆସିଲା? ସେମିତି କିଛି ନୁହଁ, ସୋଫା ସେଟ୍ରେ ବସିବା ତ ଦୂରର କଥା, ମୋ ଜୀବନରେ ମୁଁ ଯେତେବେଳେ ବାହାଘରିଆ ଖାଇତେ ଯାଇଛି ସେତେବେଳେ ହିଁ ଖାଲି ଡାଇନିଂ ଟେବୁଲ୍ରେ ବସିଛି। ମୁଁ ଖାଲି ଭିଡ଼ିଓରେ ଷ୍ଟୁଡ଼ିଓ ବନେଇକି ବସିଯାଇଛି। ଛାଡ଼, ଟପିକ୍ ଉପରକୁ ଆସିବା। ଦେଖ, ମୁଁ ଗୋଟେ ଲୋ କ୍ଲାସ୍ ଗରିବ ଘରର ଛୁଆ। ପାଠ ସାଠ ବି ଠିକ୍ ଠାକ୍ ହୁଏନି। ତାପରେ ମୋ ଲାଇଫ୍ରେ ସବୁ ଜିନିଷର ଗୋଟେ ଲିମିଟ୍। ଖାଇବା ବି ଲିମିଟ୍ରେ, ପିଇବା ବି ଲିମିଟ୍ରେ। ପିଇବା ମାନେ ତମେ ଯେଉଁ ପିଇବା ଭାବୁଛ ସେ ପିଇବା ନୁହଁ, ମୁଁ ସେଗୁଡ଼ା ସବୁ ପିଏନି। କିନ୍ତୁ ଗୋଟେ ଜିନିଷର ଲିମିଟ୍ ନାହିଁ, ସେଇଟା ହେଉଛି କାମ। କାରଣ କାମ ଦିନ ସାରା 24 ଘଣ୍ଟା 24x7 କାମ କରତେ ପଡ଼ିବ, ଯାହା କର ନ କର। ମୋ ଲାଇଫ୍ଟା ପୁରା ଫାଲତୁ ପ୍ରୋଟେକ୍ସନ୍ ଭଳିଆ, ଯାହାର ୟୁଜ୍ କେବଳ 10ରୁ 15 ମିନିଟ୍ ପାଇଁ ହୁଏ, ତାପରେ ତା ଜାଗା ଡଷ୍ଟବିନ୍ରେ। ବାସ୍ ସେମିତି ମୁଁ ଏ ଦୁନିଆର ବିଶେଷ କାମରେ ଆସେନି। ବୁଝିପାରୁଥିବ, ମୁଁ ଗୋଟେ ୟୁଜଲେସ୍ ମଣିଷଟା। ବାସ୍, ମୁଁ ଆଉ ମୋ ବିଷୟରେ ବେଶୀ କିଛି କହିମିନି। କହିମି ମାନେ ଗୋଟେ କାହାଣୀ ହେଇଯିବ, ତମେମାନେ କାନ୍ଦି ପକେଇବ। କିଏ କନା ବାଳ ତମ ଲୁହ ପୋଛିବ? ମୋ ଲୁହ ପୋଛିତେ କେହି ନାହାନ୍ତି, ମୁଁ ତମ ଲୁହ ପୋଛିବି। ଏମିତିରେ ବି ମୁଁ କାନ୍ଦେନି, ଯଦି କାନ୍ଦିମି ଆଖିରୁ ଲୁହ ସରିଯିବ, କିନ୍ତୁ ମୋ ଦୁଃଖ ସରିବନି। ହଉ ଛାଡ଼, ବେଶୀ ଭାଷଣ ମାରିବିନି। ତମକୁ ଯଦି ମୋ ଫାଲତୁ ବକୱାସ ୟୁଜଲେସ୍ ଲାଇଫ୍ ବିଷୟରେ ଜାଣିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତମକୁ ମୋ ଲାଇଫ୍ ବିଷୟରେ ଏ ଟୁ ଜେଡ଼୍ ଏଇ ଚ୍ୟାନେଲରେ ଏମିତି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ବହୁତ ଜଲ୍ଦି ନୂଆ ଭିଡ଼ିଓ ଆସୁଛି। ଟାଟା।